ଆସ ଆସ ରାଜା ଦେଖନ୍ତୁ କେମିତି ଉଠୁଛି ଶୁଆନି। ନାଇଁ ନାଇଁ ଦେଖନ୍ତୁ ସୁହାନି ତାଙ୍କ ଡ୍ରେସ୍ ଚଏସ୍ କରୁଛନ୍ତି। କୋଉଟା ନବ କୋଉଟା ଏଇଟା ଏଇଟା ଏଇ କୋଉ ଡ୍ରେସ୍ ନବ ଏଇଟା ନବ ଏଇଟା ନବ କୋଉଟା ନବ? ହଁ ଥାଉ ଥାଉ ଏଇଟା ନବ ଏଇଟା ନବ କୋଉଟା କୋଉଟା ପିଟିବେ ପିଟିବେ ଚାଲ ସେଟା ନବା ଦିଅ ହଁ ଆଉ କଣ ଆଉ ନାଇଁ ଆଉ ନାଇଁ କୁଆଡ଼େ ଚାଲ ଆସ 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 ସେପଟେ ନାଇଁ ସେଠି ରଖ ଚାଲ ରଖ ସେଠି ରଖ ଚାଲ ମା ପାଖକୁ ଯିବ। କୁଆଡ଼େ ଯାଉଛ ଆସ କୁଆଡ଼େ ଯାଉଛ କୁଆଡ଼େ ଗଲେ କଣ ଦେଖ ବାପରେ ବା ଦୌଡ଼ିଲା ଯେ ଆସ ଆସ ଏ ଡ୍ରେସ୍ ଏଟା ଖେଳନା ଚଏସ୍ କରୁଛନ୍ତି। ଏଇ ନେଇକିଆ ଆଚ୍ଛା ଏଇ କଣ ନେଲେ ସବୁ ନେଇକି ପଳେଇଲେ। ଏଇଟା କଣ ଧରିଛ ନାଇଁ সেটা নবানি আস এইটা নি এইটা আস ଡ୍ରେସ୍ ଟ୍ରାଏଲ୍ କରାହେଉଛି।
ଏ ନୂଆ ଡ୍ରେସ୍ ପିନ୍ଧୁଛି। ପିନ୍ଧ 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 ଦେଖି ବଡ଼ ଠିକ ଲାଗେ। କେଇଟା କୋଉଟା କୋଉଟା এইটা ପିନ୍ଧିଛ ଦେଖା ବଡ଼ ହଉଛି ଟିକେ ନା କ'ଣ? এইটা ଠିକ ହଉଛି। ହଁ ତ ଦେଖି ଏପଟେ ଚାହିଁଲ ଏପଟେ ଚାଁ ଏଇ ତ ହଁ ଠିକ ଅଛି କାଢ଼। चलो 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 अरे कौन ଆଉ କଣ ନବ?